ଆମେ ଦୁଇ ଜଣ ଏତେ ରାତିରେ ସମୁଦ୍ର ବାଲିରେ କାହିଁକି ବସିଛୁ? ଆଉ କ'ଣ ପାଇଁ ବସିଛୁ? ଆପଣମାନେ ଭାବୁଥିବେ ନା? ଯଦି ଏ ଭିଡ଼ିଓଟିକୁ ଦେଖୁଛନ୍ତି ତାହେଲେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମେ ଦୁଇ ଜଣ ଘର ଛାଡ଼ିକି ପଳେଇ ଆସିଛୁ। କିଛି ଅସୁବିଧା ଆଉ କିଛି ପରିସ୍ଥିତି ଆମ ଦୁଇ ଜଣଙ୍କୁ ବାଧ୍ୟ କରିଛି ଘର ଛାଡ଼ିକି ଯିବା ପାଇଁ। ଆମେ ଜାଣିନୁ ଆମେ ଭୁଲ କରିଛୁ କି ଠିକ୍ କରିଛୁ। ଘରେ ଜାଣିବା ପରେ ଭାଇ ମାଉସୀ ଘରକୁ ଖୋଜିବା ପାଇଁ ଆସିଥିଲା। ଆମେ ସେତେବେଳକୁ ଡ୍ରେସ୍ କିଣିବା ପାଇଁ ପଳେଇ ଆସିଥିଲୁ। ଡ୍ରେସ୍ କିଣି ସାରିକି ବସ୍ ଷ୍ଟପ୍କୁ ଗଲୁ। ବସ୍ ଷ୍ଟପ୍ରେ କିଛି ବସ୍ ପାଇଲୁନୁ। ଚାଲି ଚାଲିକା ଗୋଟେ ବିଚ୍ ପାଖକୁ ଗଲୁ, ହେଲେ ସେ ବିଚ୍ ପାଖରେ ବି ବସ୍ ପାଇଲୁନୁ। ସେଇ ବିଚ୍ ପାଖରୁ ପୁଣି ଥରେ ଚାଲି ଚାଲିକା ବସ୍ ଷ୍ଟପ୍କୁ ଆସିଲୁ। ବସ୍ ଷ୍ଟପ୍ରେ ବି ବସ୍ ନଥିଲା। ତାପରେ ଜଣେ ଭାଇଙ୍କୁ ପଚାରିଲୁ, ଭାଇ କେତେବେଳେ ବସ୍ ଆସିବ? ସେ କହିଲେ କିରେ ପିଲେ, କାଲି ତ ଷ୍ଟ୍ରାଇକ୍ ଅଛି, ଆଉ ଆଜି ବସ୍ ଆସିବ କି ନାହିଁ ଠିକ୍ ନାହିଁ। ତାପରେ ଆମେ କିଛି ଜାଣିପାରିଲୁନୁ, କ'ଣ କୁଆଡ଼େ ଯିବୁ, କ'ଣ କରିବୁ, କାଲି ପୁଣି ଷ୍ଟ୍ରାଇକ୍ ଅଛି। ସେ ଭାଇ ଆଉ ମୁଁ କହିଲେ ରାତି 3:30ରେ ଗୋଟେ ବସ୍ ଅଛି। ରାତି 3:30 ସେ ବସ୍ ଷ୍ଟପ୍ରେ ଆମେ ବସିଛୁ। ରାତି ସାରା ଆମେ ସେ ବସ୍ ଷ୍ଟପ୍ରେ ବସି ତାପରେ ରାତି 3:30 ବେଳକୁ ଗୋଟେ ବସ୍ ଆସିଲା। ସେ ବସ୍ରେ ବସିକି ଆମେ ପଳେଇଲୁ। ସକାଳ ପାଇଲା ବେଳକୁ ଜାଣିବାକୁ ପାଇଲୁ ଯେ ଆମେ ପୁରୀରେ ଅଛୁ। ପୁରୀକୁ ସିନା ପଳେଇ ଆସିଲୁ, ଏବେ ଜାଣିନୁ ଏବେ କେଉଁଠିକି ଯିବୁ, କ'ଣ କରିବୁ, କେଉଁଠି ରହିବୁ, କ'ଣ ଖାଇବୁ, କିଛି ବି ଜାଣିପାରୁନୁ। ଏତେ ବଡ଼ ସହରରେ ନା କାହାକୁ ଚିହ୍ନିଛୁ ନା କାହାକୁ ଜାଣିଛୁ। ସେଇଠୁ ଆମେ ଘର ଖୋଜିବା ପାଇଁ ବାହାରି ପଡ଼ିଲୁ। ଘର ଖୋଜିକା ହେଲେ ଘର କେଉଁଠି ବି ପାଇଲୁନୁ। ତାପରେ ସେ ଭାଇ ଆମକୁ ହୋଟେଲ ନେଇକି ଗଲେ। ହୋଟେଲରେ ସିନା ରହିବୁ ବୋଲି ସିନା 2 ଦିନ ଜାଗା ମିଳିଗଲା, ହେଲେ 3 ଦିନ ବେଳକୁ କୁଆଡ଼େ ଯିବୁ କିଛି ବି ଜାଣିପାରୁନଥିଲୁ। ଆଜି ପୁରୀର ଲାଷ୍ଟ ଦିନ। କାଲି ସକାଳ ପାଇଲେ କେଉଁଠି ଥିବୁ ଆମେ ନିଜେ ବି ଜାଣିନୁ। ଯଦି ଆପଣମାନେ ଆମ ଭିଡ଼ିଓ ଦେଖୁଛନ୍ତି ତାହେଲେ ପ୍ଲିଜ୍ ଆମ ଦୁଇ ଜଣଙ୍କୁ ଟିକେ ସପୋର୍ଟ କରନ୍ତୁ। ଆମେ ଆଗକୁ ଆଉ ଭିଡ଼ିଓ କରିପାରିବୁ କି ନାହିଁ।